1, 2, 3, come on! ଆପଣଙ୍କୁ ଟିସି ସାର୍ଟିଫିକେଟ୍ଟା ମିଳିନି କିମ୍ବା ଟିସିର କୌଣସି ପ୍ରୋବ୍ଲେମ୍ ହେଉଛି ଯେମିତିକି ଆଉ ଗୋଟେ ଭିଡ଼ିଓ କଥା କିନ୍ତୁ ଆପ୍ଲାଏ କରିବେ ପ୍ରାୟତଃ ୟୁଜର୍ ନେମ୍ ପ୍ରାୟତଃ ଲୋକ ମିଳିନି ଆଜି ଗୋଟେ ଟ୍ରିକ୍ ମୁଁ ପାଇଛି ଯେଉଁଟାକି ଆପଣଙ୍କ ପ୍ରାୟ 90% ଲୋକ କ'ଣ କାମ କରୁଛି ତ ଗ୍ୟାରେଣ୍ଟି ଦେବି ଯେ କାମ କରିବ ବୋଲି କିନ୍ତୁ ପ୍ରାୟ ଲୋକ କାମ କରୁଛି ଏତେ କ'ଣ କାମ ବି କରୁନି ତ ଆପଣଙ୍କୁ ୟୁଜର୍ ନେମ୍ କେମିତି ମିଳିବ ତ କ'ଣ ହୁଏ ଦର୍ଶନ ଆପଣ ଯେତେବେଳେ ଟିସି ସାର୍ଟିଫିକେଟ୍ ଆପ୍ଲାଏ କରନ୍ତି ତେବେ ପେମେଣ୍ଟ କରନ୍ତି ଯେମିତି ମୋର ହେଇଛି ନିଜର ପେମେଣ୍ଟ କଲାବେଳେ କ'ଣ ହୁଏ ନା ପେମେଣ୍ଟ ଫେରାଇଯାଏ ଯାହାକି ଲାଷ୍ଟକୁ ୟୁଜର୍ ନେମ୍ ପାସୱାର୍ଡ ଆପଣଙ୍କୁ ମିଳେନି ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ ହେଇଛି ନାହିଁ ତ ପେମେଣ୍ଟ ଆପଣ କଟିଯାଇଥିବ ଆପଣ କ୍ଲେମ୍ କରିଥିବେ ରିଟର୍ନ ହେଇନି ମୋର ଏପର୍ଯ୍ୟନ୍ତ ରିଟର୍ନ ହେଇନି ଆପଣ ୟୁଜର୍ ନେମ୍ କେମିତି ପାଇବେ ଚାଲନ୍ତୁ ମୁଁ ୱେବସାଇଟ୍ରେ ଆପଣ ଦେଖିବି କେମିତି ଆପଣ ୟୁଜର୍ ନେମ୍ ଆପଣ ଜାଣିପାରିବେ ପୁଣି ଆଉ ଥରେ ଏବଂ ଆଉ ଗୋଟେ କଥା କହିବା ଯେ ପ୍ରଥମେ ଯେଉଁ ଭିଡ଼ିଓ କରିଥିଲେ ମୁଁ ମତଲବ ଟିଏସି ଏଇଟା ଆପ୍ଲାଏ କରିବାକୁ ଆପ୍ଲାଏ କରାଯାଏ ସେତେବେଳେ କିଛି ଡିଟେଲ୍ସ ଭରିବାକୁ ପଡ଼େ ଯେମିତିକି ଆପଣ ବାପାଙ୍କ ନାଁ ଆପଣଙ୍କର ମେଲ୍ ଆଡ୍ରେସ୍ ଆପଣଙ୍କର ନିଜ ଫଟୋକୁ ଅପଲୋଡ଼୍ କରିବାକୁ ଯେଉଁଟା ଆପଣଙ୍କୁ ମୁଁ ଦେଖିଥିଲି ପାର୍ଟ ୱାନ୍ରେ ଆପଣ ପାର୍ଟ ୱାନ୍ ଦେଖିବା ଦେଖିନାହାନ୍ତି ନିଶ୍ଚୟ ଦେଖନ୍ତୁ ଏଇଟା ଆପଣ ଜାଣିପାରିବେ କି ଆପଣ ଏରିଆ ଆପଣ ଜନସେବା କେନ୍ଦ୍ର ଖୋଲିକି ଭଲ ଇନକମ୍ କରିପାରିବେ ଭଲ ହାତରେ ଭଲ ମାନେ ଫ୍ୟୁଚର୍ ଅଛି ଆପଣ ଜନସେବା କେନ୍ଦ୍ର କୌଣସି ସାଇବର କେପ୍ ଅଛି କୌଣସି କମ୍ପ୍ୟୁଟର ଦେଖ ନଚେଇ ଦେବେ ତ ସେ ଟ୍ରିପ୍ଟାକୁ ମଧ୍ୟ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇ ଦେଉଛି କେମିତି ଆପଣ ଆପ୍ଲାଏ କରିବେ କ'ଣ ଥିଲେ ଆପଣ ବତେଇଥିଲେ ଆପ୍ଲାଏ କେମିତି କରିବେ କିନ୍ତୁ ଡାଇରେକ୍ଟର କିଛି କ୍ଲିପ୍ ମୁଁ ଟ୍ରିମ୍ କରି କାଟି ଦେଇଥିଲି କି ଟାଇମ୍ ୱେଷ୍ଟ ନ ହେବ ବୋଲି କିନ୍ତୁ କିଛି ଡାଇରେକ୍ଟ ମେସେଜ୍ ଆସିଲା ୱାଟ୍ସଆପ୍ରେ ମେସେଜ୍ ଆସିଲା କି ସାର୍ ଏଇଟା ଦେଖାନ୍ତୁ ଆମକୁ ଆମେ କେମିତି ଆପ୍ଲାଏ କରିବୁ ତ ଛୋଟ ଜିନିଷଟା ମୁଁ ଛାଡ଼ି ଦେଇଥିଲି ଆପଣ ଯଦି ପାର୍ଟ ୱାନ୍ ଦେଖି ନିଶ୍ଚୟ ବୁଝିପାରିବେ ସେଇଟା ଆପଣ ବର୍ତ୍ତମାନ ପ୍ରଥମେ ମୁଁ କ୍ୟୁଟି ଦେଖେଇ ଦେଉଛି କେମିତି ଆପଣ ଆପ୍ଲାଏ କରିବେ ବୋଲି କ୍ଲିଅରିଟି ତାପରେ ଆପଣଙ୍କୁ ଦେଖିବି କି ଆପଣଙ୍କର ୟୁଜର୍ ନେମ୍ ଯଦି ଆପଣ ପାଇନାହାନ୍ତି କି ପେମେଣ୍ଟ କଟିଯାଇଛି ତେବେ ୟୁଜର୍ ନେମ୍ ଆସିଛି ବୋଲି କେମିତି ଜାଣିବି କାରଣ ମେଲ୍ ୟୁଜର୍ ନେମ୍ ଆସୁନି ଡାଇରେକ୍ଟ ସେ ସ୍କ୍ରିନ୍ ହିଁ ଦେଖାଏ ଯଦି ଆପଣ କୌଣସି ନେଟ୍ ସ୍ଲୋ ହେଇଛି କ'ଣ କମ୍ପ୍ୟୁଟର ସୁଇଚ୍ ଅଫ୍ ହେଲା ମୋ ଭଳି ଏମିତି ପ୍ରୋବ୍ଲେମ୍ ହେଇଥିବ ପଇସା କଟିଯାଇଛି କିନ୍ତୁ ୟୁଜର୍ ନେମ୍ ମିଳେନି ତ ୟୁଜର୍ ନେମ୍ କେମିତି ଆପଣ ପାଇବେ ସେଇଟା ଆପଣ ଜାଣନ୍ତୁ କମ୍ପିଟିସନ୍ ଦେଖ ଟେଲି ସେଣ୍ଟର ଏଣ୍ଟରପ୍ରେନର୍ସ କୋର୍ସ ଟି ସାର୍ଟିଫିକେଟ୍ ଓପନ୍ କଲା ପରେ ଫର୍ମ ଫର୍ମ କରାଯାଏ ଆପଣ କହିଦେଉଛି ପ୍ରଥମେ ନେମ୍ ଆପଣ ଫିଲ୍ଅପ୍ କରିବେ ଫୁଲ୍ ନେମ୍ ଆପଣ କ୍ୟାପିଟାଲ୍ ଲେଟର୍ ଫିଲ୍ଅପ୍ କରିବେ ବଡ଼ ବଡ଼ ଅକ୍ଷରରେ ମୋବାଇଲ୍ ନମ୍ବର ତା'ପରେ ଆପଣ ଯେତିକି ମୋବାଇଲ୍ ନମ୍ବର +9 ୟୁଜ୍ କରିବେନି 10 ମୋବାଇଲ୍ ନମ୍ବର ଆପଣ ଦେଇଦେବେ ତା'ପରେ ମେଲ୍ ଆଡ୍ରେସ୍ ଆପଣଙ୍କର ଯାହା ବି ଜିମେଲ୍ ଆଡ୍ରେସ୍ ଯେଉଁଟା କି ଆପଣଙ୍କର ମନେ ରଖନ୍ତୁ ଯେଉଁଟା ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବର ଆଉ ଯେଉଁ ମେଲ୍ ଆଡ୍ରେସ୍ ଲିଙ୍କ୍ ଅଛି ସେ ମେଲ୍ ଆଡ୍ରେସ୍ ଦେଲେ ଭଲ ହେବ ମୁଁ ଭାବୁଛି ତେଣୁ ସେଇଟାକୁ ଧ୍ୟାନ ସହକାର ଦିଅନ୍ତୁ କାରଣ ସେଇଟା ଫ୍ୟୁଚର୍ରେ ଆପଣଙ୍କର କାମରେ ଆସିବ ତଳେ ଆପଣ ତା'ପରେ ବାପାଙ୍କ ନାଁ ମଦର ନାଁ ହେଉଛନ୍ତି ତାହେଲେ କହିବାକୁ ଚାହୁଁଛି ଆଧାର କାର୍ଡ଼ ଯଦି ବାପା ନାଁ ସେ ଆଧାର ବାପା ନାଁ ଦିଅନ୍ତୁ ଯଦି ମାଆଙ୍କ ନାଁ ଆପଣ ଆଧାର କାର୍ଡ଼ ଅଛି ଯାହାର ବାପା ଜୀବିତ ନାଁ ଦେଇଦେବେ ଯଦି ମାଆଙ୍କ ନାଁ ଆଧାର କାର୍ଡ଼ ଅଛି ତେବେ ଯାଇକି ମାଆଙ୍କ ନାଁ ବାପା ନାଁ ଦିଅନ୍ତୁ ଏବଂ ଯଦି ବିବାହିତ ଲୋକ ତେବେ ସ୍ୱାମୀଙ୍କ ନାଁ ଯଦି ଆଧାର କାର୍ଡ଼ ଅଛି ତେବେ ସ୍ୱାମୀ ନାଁ ଦିଅନ୍ତୁ ଆଉ ଯଦି ବିବାହିତ ଲୋକ ହୋଇକି ଆପଣ ଆଧାର କାର୍ଡ଼ରେ ବାପା ନାଁ ଅଛି ତେବେ ବାପା ନାଁ ଦିଅନ୍ତୁ ଯାହା ଆପଣଙ୍କ ଆଧାର କାର୍ଡ଼ ଅଛି ସେଇ ଡିଟେଲ୍ସ ଦିଅନ୍ତୁ 3 ଦେଇଛି ତା'ପରେ ନୁହଁ ଆପଣ ଯାହା ଅଛି ତାହା ଦେଇଦେବେ ତା ଧ୍ୟାନ ରଖନ୍ତୁ ଯେଉଁଟା ଆପଣଙ୍କ ଆଧାର କାର୍ଡ଼ ଅଛି ସେଇଟା ହିଁ ଦିଅନ୍ତୁ ଆଉ ମେଲ୍ ଆଡ୍ରେସ୍ ଫୋନ୍ ନମ୍ବର ଏମିତି କହିଲି ଆଧାର କାର୍ଡ଼ ଲିଙ୍କ୍ ଦରକାର ନିହାତି ନହେଲେ ଆପଣ ଟିସି ଆପ୍ଲାଏ ତ କରିଦେବେ କିନ୍ତୁ ପଛରେ ଫ୍ୟୁଚର୍ରେ ପ୍ରୋବ୍ଲେମ୍ ହେବ ଆପଣ ଦେଲା ପରେ ଆପଣଙ୍କୁ ଷ୍ଟେଟ୍ ଆପଣ ଯାହା ବି ଷ୍ଟେଟ୍ ଅଛି ଓଡ଼ିଶା ତଥା ଓଡ଼ିଶା ସିଲେକ୍ଟ କ'ଣ ହେଉଛି ଡିଷ୍ଟ୍ରିକ୍ଟ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବାସ କରୁଛନ୍ତି ଖୋର୍ଦ୍ଧା କଟକ ନୟାଗଡ଼ ଯେଉଁ ବା ଡିଷ୍ଟ୍ରିକ୍ଟରେ ତାହେଲେ ସିଲେକ୍ଟ କରନ୍ତୁ ତା'ପରେ ଆପଣଙ୍କ ଆଡ୍ରେସ୍ରେ ଦେଖନ୍ତୁ ଆଡ୍ରେସ୍ରେ ପ୍ରାୟ ଲୋକ ଭୁଲ ସିଲେକ୍ଟ କରନ୍ତି ଆଡ୍ରେସ୍ରେ ଆପଣ କ'ଣ କରନ୍ତୁ ନା ଆଟ୍ ପୋଷ୍ଟ ଭାୟା ଆଉ ଥାନା ତା'ପରେ ଡିଷ୍ଟ୍ରିକ୍ଟ କରନ୍ତୁ କାରଣ ଆପଣଙ୍କର ଯେଉଁ ବ୍ଲକ୍ ୱାଇଜ୍ ଆମର ସବ୍ ଡିଷ୍ଟ୍ରିକ୍ଟ ଅନୁସାରେ ସିଲେକ୍ସନ୍ ହେଉଛି ସେଣ୍ଟର୍ ତେଣୁ ବେଳେବେଳେ କ'ଣ ହୁଏ ନା ଆପଣ ଗାଁଟା ଆପଣଙ୍କ ବ୍ଲକ୍ ନ ଆସିକି ଆପଣ ସବ୍ ଡିଷ୍ଟ୍ରିକ୍ଟରେ ରହୁଥିବ ତେଣୁ ସମ୍ପୂର୍ଣ୍ଣ ଫିଲ୍ଅପ୍ କରନ୍ତୁ ଗାଁ ନାଁ ପୋଷ୍ଟ ଅଫିସ୍ ତା'ର ଭାୟା ବି ଦିଅନ୍ତୁ ତା'ପରେ ଥାନା ଦିଅନ୍ତୁ ତା'ପରେ ଡିଷ୍ଟ୍ରିକ୍ ଆପଣ ଦେବେ ନହେଲେ ଛାଡ଼ିଦେଲେ ଚଳିବ ତା'ର ପିନ୍କୋଡ଼୍ ଦିଅନ୍ତୁ ପିନ୍କୋଡ଼୍ ଦେବାକୁ ଆମର ଭୁଲନ୍ତୁନି ତା'ପରେ ଆପଣଙ୍କୁ ଗୋଟେ ଆପଣ ଡେଟ୍ ବା ସିଲେକ୍ଟ କରି ତା'ର ଆପଣଙ୍କର ପିକ୍ଚର୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଯେଉଁଟା ଆପଣଙ୍କୁ ମ୍ୟାକ୍ସିମମ୍ 50K ଭିତରେ ହେଇଥିବା ଦରକାର ଯେଉଁଟା ଆପଣ କମ୍ପ୍ୟୁଟର ସେଣ୍ଟର୍ ଯାଇକି ବି ଏଡିଟିଂ କରିବେ ଯଦି ଆପଣ ଜାଣିଛନ୍ତି ଏଡିଟିଂ ତାହେଲେ ଏଡିଟିଂ କରନ୍ତୁ ନହେଲେ 50K ଭିତରେ ଭଲ କ୍ୱାଲିଟିର ପିକ୍ଚର୍କୁ ଆପଣ ଏଡିଟିଂ କରି ଅପଲୋଡ଼୍ କରିପାରିବେ ତା'ହେଲେ ପେମେଣ୍ଟ ଅପସନ୍ ପଳେଇ ଆସିବ ଦେଖନ୍ତୁ ମୋର ଯେଉଁ ପ୍ରୋବ୍ଲେମ୍ ହେଇଥିଲା ଏଇ ତ ମୁଁ ଟ୍ରିମ୍ କରି କାଟିଦେଇଥିଲି ଆପଣ ଏଇଠୁ ଦେଖିପାରିବେ କି ପେମେଣ୍ଟ ଅପସନ୍ରେ କେମିତି ପଇସା ମୋର କଟିଦେଲା ତ ମୁଁ ଇଣ୍ଟରନେଟ୍ ବ୍ୟାଙ୍କରେ ପେମେଣ୍ଟ କରିଥିଲି ଷ୍ଟେଟ୍ ବ୍ୟାଙ୍କର ଦେଖି ଷ୍ଟେଟ୍ ବ୍ୟାଙ୍କରେ କ୍ଲିକ୍ କରିକି ଦେଖୁଛି ଆପଣଙ୍କୁ ଆପଣ ଦେଖିବା ତ ପେମେଣ୍ଟ ଅପସନ୍ ଆସିଛି 1442 ପଇସା ତା'ର କ୍ଲିକ୍ କରନ୍ତୁ ତା'ର କନଫର୍ମ କରନ୍ତୁ ଦେଖନ୍ତୁ କନଫର୍ମ ତା'ର ଏଇଟା ଗୋଟେ ହାଇ ସିକ୍ୟୁରିଟି ପାସୱାର୍ଡ଼ ଯେଉଁଟା ଆମର ଫୋନ୍ ନମ୍ବରକୁ ଯିବ ବ୍ୟାଙ୍କ ଲିଙ୍କ୍ ହେଉଛି ଯେଉଁଟା ସେଠି ଗୋଟେ ଯିବ ତା'ପରେ ମୁଁ କ୍ଲିକ୍ କଲି କ୍ଲିକ୍ କରିଥିଲେ କନଫର୍ମ ଉପରେ କ୍ଲିକ୍ କରୁଛି ଦେଖନ୍ତୁ ଆପଣ ଦେଖିପାରୁଥିବେ କି ମୋର ଦେଖନ୍ତୁ ଦେଖିଲା ପେମେଣ୍ଟ ସକ୍ସେସଫୁଲ୍ ଟାଇମ୍ ଡେଟ୍ ସବୁ ରଖିଯାଇଛି ରିଫଣ୍ଡ ସବୁ ଦେଖିଦେଇଛି କିନ୍ତୁ ଯେତେବେଳେ ମୁଁ ୱେବସାଇଟ୍ ପୁଣି ରିଟର୍ନ କଲି ୟୁ ସେସନ୍ ହେଲା ଏକ୍ସପାୟାର୍ ତ ଏମିତି ହେଇକି ବର୍ତ୍ତମାନ ଏଇ ଟାଇମ୍ରେ ଏଇଟା ଅଟୋମେଟିକ୍ ପେମେଣ୍ଟ ହେଇକି ଆସିବା କଥା ୟୁଜର୍ ନେମ୍କୁ ପାସୱାର୍ଡ଼ ତୁମକୁ କିନ୍ତୁ ଆସିପାରିଲାନି ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ସେକେଣ୍ଡ ପାର୍ଟ ଯେମିତି ମୁଁ ପ୍ରଥମରୁ କହିଥିଲି କି ୟୁଜର୍ ନେମ୍ ଆପଣ କେମିତି ପାଇବେ ଏଭଳି ଅପସନ୍ ଆପଣଙ୍କର ହେଇଥାଏ କି ପେମେଣ୍ଟ ସକ୍ସେସଫୁଲ୍ ହେଇକି ପେମେଣ୍ଟ ରିଟର୍ନ ହେଇନି କିନ୍ତୁ ୟୁଜର୍ ନେମ୍ ଆପଣ ମିଳେନି ତାହେଲେ ଆପଣ କ'ଣ କରିବେ ଚାଲନ୍ତୁ ଆମେ ଦେଖିବା ସେକେଣ୍ଡ ପାର୍ଟରେ ଯେଉଁଟା ଆପଣ ପ୍ରଥମରୁ କହିଥିଲି ଆଶା କରୁଛି ଆପଣ ଭିଡ଼ିଓଟି ସେମାନେ ବୁଝିପାରୁଥିବେ ଯେଉଁମାନେ ସିଏ ସେ ଆପ୍ଲାଏ କରି ଚାହୁଁଛନ୍ତି ସେମାନଙ୍କ ପାଇଁ ଆପଣ ପୁଣି ସେଇ ଟିସି ସାର୍ଟିଫିକେଟ୍ ଯିବାକୁ ପଡ଼ିବ ୱେବସାଇଟ୍କୁ ଲଗ୍ଇନ୍ ହୋଇଥିବା ସେ ଉପରେ କ୍ଲିକ୍ କରିବାକୁ ପଡ଼ିବ ଯେମିତି ଆପଣ ଆଗରୁ ରେଜିଷ୍ଟର୍ କରିଥିଲେ
ସେଠି ଆମେ ରେଜିଷ୍ଟର ନ କରିକି ଲଗଇନ୍ ଉପରେ କ୍ଲିକ୍ କରିବା। କାରଣ ଆମେ ରେଜିଷ୍ଟର କରିଥିଲେ ଲଗଇନ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ ଆପଣ ୟୁଜର୍ ନ ଜାଣିନାହାନ୍ତି ପାସୱାର୍ଡ଼ ଜାଣିନାହାନ୍ତି, ତେଣୁ ଗୋଟେ କାମ କରନ୍ତୁ ଫର୍ଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତା ଦେଖିବା ଆପଣ ମୋବାଇଲ ନମ୍ବର ମାଗୁଛି, ତ ଯେଉଁ ନମ୍ବର ଆପଣ ଦେଇକି ପ୍ରଥମେ ରେଜିଷ୍ଟର କରିଥିଲେ ସେଇ ନମ୍ବର ଉପରେ କ୍ଲିକ୍ କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ, ଗୋଟେ ଓଟିପି ଆପଣଙ୍କ ମୋବାଇଲକି ଆସିବ। ତ ଆମେ ପାସୱାର୍ଡ଼ ଫର୍ଗଟ୍ ଉଦ୍ଦେଶ୍ୟରେ ଆମେ ୟୁଜର୍ ନେବି ଆପଣ ଜାଣିପାରିବା। ତେଣୁ ଏଇଟା ଫୋନ୍ ନମ୍ବର ଭୁଲ୍ ଦେଖୁ, ତେଣୁ ରଜିଷ୍ଟର ଏକ୍ଜିଷ୍ଟ ଦେଖାଉଛି। ତେଣୁ ଆପଣଙ୍କର ଯେଉଁ ଫୋନ୍ ନମ୍ବର ଆପଣ ରେଜିଷ୍ଟର କରିଥିଲେ ଆପଣଙ୍କର ସେସ୍ ପେମେଣ୍ଟ ହେଇକି ବି ଆଇଡ଼ି ଆସିଥିବ, ଏଇଭଳି ଉପାୟ କରିକି ପେମେଣ୍ଟ କ୍ଲିକ୍ କରନ୍ତୁ। ଓଟିପି ଗୋଟେ ଆପଣଙ୍କ ମୋବାଇଲକୁ ଆସିବ, ଓଟିପି କି ଛଅଟି ଓଟିପି ଗୋଟେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିବ। ଭେରିଫାଏ କଲା ପରେ ଆପଣଙ୍କୁ ଗୋଟେ ଛଅଟିକିଆ ପାସୱାର୍ଡ଼ ମାଗିବ, ଯେଉଁଥିରେ ଆପଣଙ୍କର କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍ ଏବଂ ନମ୍ବର ଏବଂ ଗୋଟେ ସିମ୍ବଲ୍ ରହିବ, ମିନିମମ୍ 8ଟା ରଖିବାକୁ ପଡ଼ିବ। ଯେମିତିକି ଦେଖନ୍ତୁ ନ୍ୟୁ ପାସୱାର୍ଡ଼ କନଫର୍ମ ପାସୱାର୍ଡ଼ ଯେଉଁଟା ସେମ୍ ମାରିକି ଅପଡ଼େଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାହେଲେ ପୁଣି ସେ ସାଇଟ୍କୁ ଯାଇକି ଲଗ୍ଇନ୍ ଉଥିବାକୁ ଯାଇକି ଲଗ୍ଇନ୍ ଉପରେ କ୍ଲିକ୍ କରିକି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ମାରିବେ। ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ ପିକ୍ଚର୍ରେ କି ଆପଣଙ୍କ ୟୁଜର୍ ନେମ୍, ଦେଖନ୍ତୁ ମୋ ପାଖକୁ ଗୋଟେ ମେସେଜ୍ ପଳାଇ ଆସିଯାଇଛି, ମୁଁ ଯେତେବେଳେ ଆଉ ଜଣଙ୍କ ଦେଖାଉଛି। ତ ଏଇଭଳି ଆପଣଙ୍କୁ ଗୋଟେ ମେସେଜ୍ ଯିବ ଯେ ଯେଉଁ ଓଟିପିରେ ଯେଉଁ ଆସିବ ଏଇ ମେସେଜ୍ ଆସିବ। ତ ଓଟିପିରେ ଆପଣ ଜାଣିଦେବେ ଯେ ୟୁଜର୍ ନେମ୍ ଆପଣଙ୍କର କ'ଣ ଏମିତି ଲେଖା ହେଇଛି, TEC ସମଥିଙ୍ଗ ସମଥିଙ୍ଗ, ତାପରେ ମଧ୍ୟ ସେଭଳି ଗୋଟେ ୟୁଜର୍ ନେମ୍ ମିଳିଯିବ। ଶୁଣ ଆଶା କରୁଛି ଭିଡ଼ିଓଟା ଆପଣ ସମ୍ପୂର୍ଣ୍ଣ ବୁଝିପାରୁଛି। ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଏଭଳି ନୋଟିଫିକେସନ୍ ମାନେ ଇଣ୍ଟରନେଟ୍ରେ ଯାହା ବି ତଥ୍ୟ ଅଛି ଆପଣ ପାଇବା ପାଇଁ। ଭିଡ଼ିଓ ବହୁତ ଧନ୍ୟବାଦ।